ମୁଁ ସିଓର ଆପଣମାନେ ଜାଣିନଥିବେ ପକୋଡ଼ାର ଉତ୍ପତ୍ତି। ଆକ୍ଚୁଆଲି ପକୋଡ଼ା ବା ଚିକେନ ଫ୍ରାଏ ପାକିସ୍ତାନର ପେଶାୱାର ସହରରୁ ହିଁ, ଯୋଉଟା କି 1930 ମସିହାରେ କୁନ୍ଦନଲାଲ ନାମକ ଜଣେ ବ୍ୟକ୍ତିଙ୍କଠୁ ହିଁ ଷ୍ଟାର୍ଟ। ଦୁଃଖର କଥା ଏଇଆ କି ଆଜି ଦେଶଦ୍ରୋହୀ ଆଇଟମଟା ବନେଇବା। କଣ କରିବା, ପାକିସ୍ତାନରେ ସେତିକି କୁକୁଡ଼ା ନଥିବ ସେତିକି ଇଣ୍ଡିଆରେ ଆମ ଲୋକ ଗୋଟେ ଦିନରେ ମାରିକି ଖାଇ ଦଉଛନ୍ତି। ଆଉ ଏ ଆଇଟମଟା ସ୍ପେଶାଲ ବାର୍ଡ ଫ୍ଲୁ ପାଇଁ ହିଁ ବନେଇଛି ମୁଁ। ପ୍ରଥମେ ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା ଆଇଁଷ ବାସ୍ନା କଟିବା ପାଇଁ, ଲଙ୍କା ଗୁଣ୍ଡ ଟିକେ ଆଉ ହାଲକା ପରିମାଣରେ ଚିକେନ ମସଲା, ପରେ ଅଦା ରସୁଣ ପେଷ୍ଟ ଆଉ ଛେଚା ହେଇଥିବା ରସୁଣ, କଞ୍ଚା ଲଙ୍କା ଆଉ ଜଷ୍ଟ ଭିନେଗାର ଟିକେ ଟ୍ୟାଙ୍ଗି ଫ୍ଲେଭର କି ଗୋଳେଇକି ଚିକେନ ସବୁ ଫ୍ରିଜରେ ଥୋଇଦେବା। ଆପଣ ମ୍ୟାରିନେଟ୍ କରିକି ଯଦି 4 ଘଣ୍ଟା ଭଳିଆ ରଖିବେ ନା, ଟେଷ୍ଟ ଆହୁରି ବଢ଼ିଆ। ଫ୍ରିଜରୁ କାଢ଼ିକି ଆଣି ତାକୁ ଆଗ ଶୁଙ୍ଘିବା। ତମେ ଚାହିଁଲେ ବି ରହିପାରିବନି ନ ଶୁଙ୍ଘିକି, କାରଣ ଏମିତି ବାସ୍ନା ହଉଥିବ ନା, ଛାଡ଼ ଛାଡ଼, ମୋର ତ ଇଚ୍ଛା ହଉଛି ସେମିତି ଖାଇଦେବା। ଆର ଜନ୍ମର ବୋଧେ ଆଦିବାସୀ ଥିଲେ। कौन है ये? कहाँ से आते हैं? ତାପରେ ଚିକେନ ସବୁ ଟିକେ ଗୋଳେଇ ଦେବା, କାରଣ ଫ୍ରିଜ୍ ଥିଲା ନା। ଅଣ୍ଡା ଗୋଟେ ଫଟେଇକି ମା ଛୁଆଙ୍କୁ ଏକାଠି କରିଦେବା, ବିଚରା ଅଲଗା ଥିଲେ ନା। ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଅବଶ୍ୟ ଆମର କଲର୍ ଦରକାର ନା, କିନ୍ତୁ ମନ ହେଲା ଟିକେ ପକେଇଦେଲୁ। ଆଉ ତାପରେ କର୍ଣ୍ଣଫ୍ଲୋର୍ ଗୋଟେ କପ୍ ଆଉ ଚାଉଳ ଚୁନା 2 ଚାମଚ ମିଶେଇକି ରଖିଥିଲି, ଯୋଉଟା ଚିକେନରେ ଦେଇଦେଲି ଆଉ ଭଲ କି ଗୋଳେଇ ଦେଲି। ମନେ ରଖନ୍ତୁ, ବ୍ୟାଟରଟା ବେଶୀ ବହଳିଆ କି ପାଣିଆ କରିବନି, ନର୍ମାଲ ହିଁ ରଖିବ। ତାପରେ ଚୁଲା ଲଗେଇ ପୁରା ପକୋଡ଼ା ଛାଣିବାକୁ ରେଡି। ଗୋଟେ ଗୋଟେ ପିସ୍ ପକୋଡ଼ା ତେଲରେ ପଡୁଥାଏ, ଇଆଡ଼େ ଭୋକ ବି ବଢି, କିନ୍ତୁ କଣ ହବ, ପକୋଡ଼ା ହବାକୁ ତ 10 ମିନିଟ୍ ଲାଗିବ। ତାପରେ ଧୀରେ ଧୀରେ ସବୁ ଅପେକ୍ଷାର ଅନ୍ତ ଘଟିଲା, ପକୋଡ଼ା ବି ମୋ ପାଖକୁ ପଳେଇ ଆସିଲା। ଫାଇନାଲି ଏବେ ଖାଇବା ଟାଇମ୍। ଦେଖୁଛ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ମୋ ଭିଡ଼ିଓ କେତେ ମ୍ୟାଚ୍ କରୁଛି। ଯିଏ ବୁଝିଲା ଲୋକ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ଯାଆନ୍ତୁ।